ନକଲି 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 ସାମଗ୍ରୀର ହବ୍ ପାଲଟିଲାଣି କଟକ। ନକଲି ଖାଦ୍ୟ ପଦାର୍ଥ ବିକ୍ରି ଓ ପ୍ରସ୍ତୁତର ପେଣ୍ଠସ୍ଥଳ ପାଲଟିଛି କଟକ ମାଲ ଗୋଦାମ। ଖାଇବା ତେଲ ଘିଅ ମସଲା ପରେ ଏବେ ନକଲି ସସ୍ ବିକ୍ରି ଅଭିଯୋଗ। ମାଲ ଗୋଦାମରେ ନକଲି ସସ୍ ବିକ୍ରି ହେଉଥିବା ଖବର ମିଳିବା ପରେ ମାଲ ଗୋଦାମ ପୁଲିସ ଓ ସିଏମ୍ସି ଚଢ଼ାଉ କରିଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ଟମାଟୋ ସସ୍ ଓ ଚିଲି ସସ୍ ଜବତ କରାଯାଇଛି। ଲେବୁଲିଂ କରି ଏହାକୁ ମାର୍କେଟକୁ ଛଡ଼ାଯାଉଛି। ତେବେ କେଉଁଠାରୁ ଏହି ସସ୍ଗୁଡ଼ିକ ଆସୁଥିଲା ଏବଂ କିଭଳି ପ୍ରସ୍ତୁତ ହେଉଥିଲା ସେସବୁ ଜାଣିବା ପାଇଁ ଖୋଳତାଡ଼ କରି ପୋଲିସ ଚଢ଼ାଉ କରିଥିଲା 42 ମୌଜା ଅଞ୍ଚଳରେ ଥିବା ଏହି ସସ୍ କାରଖାନା ଉପରେ। ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ହଣ୍ଡା ଏବଂ ବଡ଼ ବଡ଼ ଡ୍ରମ୍ରେ ରଖାଯାଇଥିବା ସସ୍, ପଚା ସଢ଼ା କଖାରୁ, ଆଳୁ ଓ ରାସାୟନିକ ରଙ୍ଗ ବ୍ୟବହାର କରି ଏହି ସସ୍ ପ୍ରସ୍ତୁତ କରାଯାଉଥିଲା। ତେବେ ଏହାକୁ ଜବତ କରାଯାଇଥିବା ବେଳେ ଏହାର ମାନ ଯାଞ୍ଚ ପାଇଁ ଭୁବନେଶ୍ୱରସ୍ଥିତ ଲ୍ୟାବ୍କୁ ପଠାଯିବ। ତ ଆମର ଏଇଠି ସବୁବେଳେ ଆମେ ମାର୍କେଟ ରିସର୍ଚ୍ଚ ଚଲେଇଛୁ, କେଉଁଠି କ'ଣ ବିକ୍ରି ହେଉଛି, କେଉଁଠି କ'ଣ ଆସୁଛି। ରିସେଣ୍ଟଲି ଆମେ ପୁଣି ପାଇଲୁ ଯେ ଗୋଟେ ସବ୍ରେଡେଡ୍ ସସ୍ଟେ ମାର୍କେଟରେ ପୁଣି ଆସିଲାଣି, ତେଣୁ ତାକୁ ଆମେ ସନ୍ଧାନ କରି ଯେତିକି ରିଟେଲ୍ ପଏଣ୍ଟରୁ ଧରିଲୁ ଯେ ଏଇଟାର ଆକ୍ଚୁଆଲି କ୍ୱାଲିଟି ଭଲ ନାହିଁ ଏବଂ ୟାର ପୁରା ସବ୍ରେଡେଡ୍ କଲର୍ ଅଛି, ଆଉ ଦାଠୁ ୟାର ପ୍ଲାଷ୍ଟିକ୍ଟା ବହୁତ ଖରାପ ଅଛି ଯେଉଁଟାକି ପ୍ୟାକେଜିଂ ମେଟେରିଆଲ୍ ନୁହେଁ। ତେଣୁ ୟା ପରେ ନେକ୍ସଟ ଆମେ ଯାଉଛୁ ତା'ର ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟକୁ। ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟରେ ସିଲ୍ କଲା ପରେ ଅଲରେଡି ଲ୍ୟାବ୍କୁ ଯେଉଁ ସାମ୍ପଲ୍ ଯାଉଛି ତା'ର ରିପୋର୍ଟ ଆସିଲେ ଆମେ ତ ଯାହା କାର୍ଯ୍ୟାନୁଷ୍ଠାନ ନେବୁ ଆଜ୍ ପର୍ ଫୁଡ୍ ସେଫ୍ଟି ଆକ୍ଟ ପ୍ଲସ୍ ହୋମ୍ ଡିପାର୍ଟମେଣ୍ଟ ତାର ଆକ୍ସନ ନେବ ଆଜ୍ ପର୍ ଆଡଲ୍ଟରେସନ୍ ଆକ୍ଟ। ମାଲଗୋଦାମରେ ଯେଉଁ ପିଲାଟେ ବିକୁ ରଞ୍ଜିତ ପ୍ରଧାନ ବୋଲି ଗୋଟେ ବିକୁଥିଲା, IAC ମାଲଗୋଦାମଙ୍କର ହିଁ ଇନଫର୍ମେସନ୍ ଥିଲା ଏଠି କିଛି ଡୁପ୍ଲିକେଟ୍ର ସସ୍ ବିକ୍ରି ହେଉଛି। ତା ଉପରେ ଆମେ ଫୁଡ୍ ସେଫ୍ଟିର ଟିମ୍କୁ ରିକ୍ୱେସନ୍ ଦେଇଥିଲୁ। ଆମେ ଆସି ରେଡ୍ କଲା ପରେ ଦେଖିଲୁ ତା ପାଖରେ ପାଖାପାଖି 12-13 କାର୍ଟୁନ୍ର ଚିଲି ଆଉ ଟମାଟୋ ସସ୍ ଅଛି। ଆମକୁ ଯାହା ଫିଜିକାଲି ଦେଖାଯାଉଛି ସେଗୁଡ଼ାକ ଡୁପ୍ଲିକେଟ୍ ଅଛି, କାରଣ ତା ପାଖରେ ଯିଏ ବିକୁଛି ତା ପାଖରେ ଫୁଡ୍ ସେଫ୍ଟିର ସାର୍ଟିଫିକେଟ୍ ନାହିଁ, ଆଉ ଯେଉଁ ଲେବଲିଂ ଅଛି ସେଥିରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ମ୍ୟାଚ୍ ନମ୍ବର ନାହିଁ, ଏକ୍ସପାରି ଡେଟ୍ ନାହିଁ, ତ ସେଥିରୁ ଆମକୁ ଲାଗୁଛି କି ଇଏ ଡୁପ୍ଲିକେଟ୍ ମାଲ୍ ଅଛି। ଆଉ ଯେଉଁଠି ତିଆରି ହେଉଥିଲା ଆଙ୍କ କଥା ଅନୁସାରେ ଆମେ ସେ ତିଆରି ଜାଗାଟା ବି ଲୋକେଟ୍ କରିଛୁ, ସେଇଟାକୁ ଆମେ ଚେକ୍ କରିଛୁ। ସାଧାରଣ ଖାଉଟି ଟଙ୍କା ଦେଇ କିଣି ନେଉଛନ୍ତି ଏହି ବିଷ। ତେବେ ଏହି ଫ୍ୟାକ୍ଟ୍ରିରେ ଚଢ଼ାଉ ସମୟରେ ଜଣାପଡ଼ିଛି ଯେ ଦୀର୍ଘ 2 ବର୍ଷ ଧରି ଏହି କାରଖାନା ଚାଲିଛି। ତେବେ ବର୍ଷ ବର୍ଷ ଧରି ଏହି କାରଖାନା ଚାଲିଥିଲେ ବି କିଭଳି ପୋଲିସ ଓ ସିଏମ୍ସି ଜାଣିପାରିଲା ନାହିଁ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ମାଲିକ ପାଖରେ ନା ଥିଲା ଟ୍ରେଡ୍ ଲାଇସେନ୍ସ, ନା ଥିଲା ଖାଦ୍ୟ ନିରାପତ୍ତାର ସ୍ୱୀକୃତି। ମୁଁ ତିଆରି କରେନି, ସେ ଜଣେ ଦିଅନ୍ତି 42 ମୌଜାରେ ଜଣେ ରାଜା ବୋଲି ବିକୁଥିଲେ। ସେ କହିଲେ ମୋର ଲାଇସେନ୍ସ ଅଛି, କିଛି ଅସୁବିଧା ନାହିଁ, ମୁଁ ବିକନ୍ତୁ। ଦେଖନ୍ତୁ, ମାଲଗୋଦାମ ନିଶ୍ଚିତ ବଦନାମ ହେଉଛି। ଆକ୍ଚୁଆଲି ଆମେ ତ ଜାଣୁ ଆମେ ଏସବୁ ଜିନିଷକୁ ବହୁତ ଷ୍ଟ୍ରିକ୍ଟଲି ବନ୍ଦ କରିଥିଲୁ, କିନ୍ତୁ ବଡ଼ ଦୁଃଖର କଥା ଇଏ କିଛି ଲୋକ ଏମିତି ଚୋରି ଚୁପିରେ କରୁଛନ୍ତି, କିନ୍ତୁ ଯଦି ପ୍ରକୃତରେ ଆର କେଉଁଠି ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟରେ ଯଦି ଧରାଇ ତାକୁ ବନ୍ଦ କରାଯାଆନ୍ତା ବହୁତ ବହୁତ ଭଲ ହୁଅନ୍ତା। ମାଲଗୋଦାମ ଓ ଏହି ଫ୍ୟାକ୍ଟ୍ରିରୁ ପ୍ରସ୍ତୁତ ହେଉଥିବା ଏହି ବିଷାକ୍ତ ସସ୍ଗୁଡ଼ିକୁ କଟକ ସହର ଏହାର ଆଖପାଖ ଅଞ୍ଚଳରେ ଚାଲିଥିବା ଗୁପ୍ଚୁପ୍ ଓ ଫାଷ୍ଟଫୁଡ୍ ଦୋକାନରେ ବ୍ୟବହାର କରାଯାଉଥିବା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।